ମେଥି ଶାଗ ନେଇଛି, ତାକୁ ଛୋଟ ଛୋଟ ତା ପତ୍ର ଗୁଡା କାଢିକି ତାକୁ ଧୋଇକି କାଟିକି ରଖିଛି। ଆଉ କିଛି ବେସନ, ଗୋଟେ ଛୋଟ ପିଆଜଟେ କାଟିକି ରଖିଛି, କଞ୍ଚା ଲଙ୍କା ଦୁଇଟି ଯୋଡ଼େ ତାକୁ କାଟିକି ରଖିଛି, ଆଉ ରସୁଣ କିଛି, ଲୁଣ ଆମର ସ୍ୱାଦ ଅନୁସାରେ ପକେଇବା। ଆଉ ତାକୁ ବରା କରିବା, ତ ବରାଟାକୁ ଆମେ ଛାଣିବାନି, ମୁଁ ତାକୁ ତାୱାରେ କରିବି, ତେଣୁ ତେଲ ରଖିଛି। ଆଉ ଯୋଉ ଚାଉଳର କିଛି ପେଷ୍ଟ ରଖିଛି, ତାକୁ ଭିଜେଇକି ତାର ପେଷ୍ଟ କରି ରଖିଛି, ପାଣି ରଖିଛି। ଆସନ୍ତୁ, ମୁଁ ତାୱା ଲଗେଇଥିଲି, ଗରମ ହେଲାଣି। ଆମେ ଏକୁ ଯୋଉ ବେସନ ଚାରି ଚାମଚ ନିହାତି ଦମା ଚାମଚ, ତାପରେ ମୁଁ ଯୋଉ ଚାଉଳ ଦୁଇ ଘଣ୍ଟା ପୂର୍ବରୁ ମୁଁ କିଛି ଚାଉଳ ଉତରେଇକି ତାକୁ ଗ୍ରାଇଣ୍ଡିଂ କରି ରଖିଥିଲି, ତାକୁ ମଧ୍ୟ ମିଶେଇବା ଚାରିରେ। ତାର ଟେଷ୍ଟ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଲୁଣ ଦେବି, କଟା ଯାଇଥିବା ପିଆଜ ପକେଇବା, ଆଉ ଲଙ୍କା ରସୁଣ କଟା କିଛି ପକେଇବା, ଟିକେ ପାଣି ଦେଇକି ଗୋଳେଇବା ଅଳ୍ପ, ତାପରେ କଟା ହେଇଥିବା ଯୋଉ ମେଥି ଶାଗ ତା ଦେହରେ ପକେଇକି ଆମେ ବରା ଉଠେଇବି, ତାପରେ ତେଲ ଦେଇକି ଯିବା। ଏଭଳିକି ଗୋଳେଇ ହେଇଗଲାଣି, ଆମେ ଯୋଉ କାଟିକି ରଖିଛନ୍ତି ମେଥି ଶାଗ ତା ଦେହରେ ପକେଇବା। ତାୱାରେ ତେଲ ଦେବା, ତାପରେ ଆମେ ଛୋଟ ଛୋଟ କରିକି ବରା ଟାଇପ୍ର କରିବା। ଦେଖନ୍ତୁ ଏମିତି କରି ଚାପଟା ଚାପଟା କରିକି ରଖିବା କରିବା। ଆମେ ଛାଣିକି କଲେ ତେଲ ବେଶୀ ଯାଇକି କଞ୍ଜ୍ୟୁମ୍ ହେବ, ତେଲ ବି ବେଶୀ ଖାଇବାଟା ଠିକ୍ ନୁହେଁ, ତେଣୁ ମୁଁ ଏଇ ତାୱାରେ ଦୋସା ତାୱାରେ ମୁଁ ଏମିତି କରିଦେଉଛି, ସେଠି ଭଲ ବି ଲାଗିବ, ତେଲ ବି କମ୍ ଖର୍ଚ୍ଚ, ଏମିତି କରିକି କରିଦେବା। ତାପରେ ଗୋଟେ ସାଇଡ଼ ହେଲା ପରେ ଆଉ ଗୋଟେ ସାଇଡ଼ ଆମେ ଉଲଟେଇ ଦେବା, ଗୋଟେ ଛାଟି ହେଇଯାଉ ଆମେ ଆଉ ଆର ସାଇଡ୍ ଉଲଟେଇ ଦେବା, ଛାଟି ହେଇଗଲାଣି ଆମେ ତାକୁ ଉଲଟେଇ ଦେବା। ଆର ସାଇଡ୍ ପାଇଁ ଆମେ ଟିକେ ହେଇଗଲାଣି ଆମର, ଏବେ ହେଇଗଲାଣି ଆମର ମେଥି ଶାଗର ବରା, ଆମେ ତାକୁ ବାହାର କରିଦେବା।
ତାକୁ ଆପଣ ରୁଟି ଭାତ ସବୁ ସେଥିରେ ଖାଇପାରିବେ। ହେଇଗଲା ଆମର ମେଥି ଶାଗର ବରା। ଆପଣ ଟମାଟୋ ସସ୍ ଚିଲି ସସ୍ ଲଗେଇ ଖାଇପାରିବେ, ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଇଏ ଆପଣଙ୍କର ସ୍ନାକ୍ସ ବି ଚଳିବ ଆଉ ଭାତ ରୁଟି ସହିତ ବି ଖାଇପାରିବେ। ଇଏ ବହୁତ ସ୍ୱାଦିଷ୍ଟ ଲାଗିବ, ଆପଣ ନିଜେ କରିକି ଖାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।